ଏଇପାଇଁ ଆସିଥିଲୁ? ଏଇ ଟଙ୍କାକିଆ ଚକୋଲେଟ୍ ଦେଇଦେଲେ ତୋର ମନ ଭୁଲିଗଲା? ହଁ, ଶିଶୁ ଦିବସ ଏଇପାଇଁ ମନା ହୁଏ। କିସ କରିବୁ ଛାଡ଼। ଛାଡ଼ ଛାଡ଼ ମାନେ ପ୍ରୋଟେଷ୍ଟ କରିବା କଥା। ଆରେ ଯେତେବେଳେ ଗୁରୁ ଦିବସରେ ମାନେ 10 ଟଙ୍କା 20 ଟଙ୍କା ଚାନ୍ଦା ପକାନ୍ତି ସେତେବେଳେ ମାନୁଛି କ'ଣ ମାନୁଛୁ ସେମାନଙ୍କ ପାଇଁ ତ ସାର୍ଟ ଆସେ, ଛତା ଆସେ, ଜୋତା ଆସେ। ସେ ଏତେ କରପଣ ବୋଲି କିଏ ଜାଣେ? ଅଧିକା କଥା। ପାଖ ସ୍କୁଲରେ କ'ଣ ହେଉଛି ଜାଣିଛୁ? ଜାଣିଛି। କ'ଣ ଜାଣିଛୁ? କ'ଣ ଶୁଣିଛୁ କହିଲୁ? କ'ଣ ଦିଆହେଉଛି? ସିଙ୍ଗଡ଼ା, ଚପ୍, ବୁନ୍ଦିଆ ସବୁ କେତେ କିସ ଦିଆହେଉଛି। କେତେ କିସ କୋଉଥିରେ ଦିଆହେଉଛି ଜାଣୁ? ପାକେଟ୍ ମାନେ ସେଥିରେ ରସଗୋଲା ଅଛି, ସିଙ୍ଗଡ଼ା ଅଛି, ବରା ଅଛି, ଆହୁରି କ'ଣ ମୁଁ ତ ଭୁଲି ଯାଉଛି। ମାନେ 5-6ଟା ଆଇଟମ୍। ଛାଡ଼ କ'ଣ ଆମେ ସମସ୍ତେ ମିଶିକି ହେଲା ଆମେ ପ୍ରୋଟେଷ୍ଟ କରିବା କଥା ଯେ ନହେଲେ ଗୋଟେ କାମ କରିବା, ଆମେ ଆସିବାନି ପଢ଼ିବାକୁ। ପଢ଼ିବାକୁ ଆସିଲେ ଫେଲ୍ ହେଇଯିବୁ। ଫେଲ୍ ତ ହଉଛି। ଆମେ କୋଉଠୁ ଭଲ ପଢ଼ୁଛୁ ରେ? ଆମର କ'ଣ ଅଛି? କିଛି ତ ଗୋଟେ କରିବାକୁ ପଡ଼ିବ।